रे खाइजा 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 खाइला वाला है तू जदी जा तू खाइजा रे নহলে অনেখা রে নহলে অনেখা। ମୁଁ କପି ମାଷ୍ଟର ଜୟନ୍ତ କିଛି ସତ କିଛି ମିଛ ନ୍ୟୁଜ୍କୁ ସ୍ୱାଗତ କରୁଛି। ସତର୍କ ସୂଚନା, ଆସନ୍ତା 48 ଘଣ୍ଟା ମଧ୍ୟରେ ଓଡ଼ିଶାକୁ ମାଡ଼ି ଆସୁଛି ଏକ ଛାଡ଼ଖାଇ ମହାବାତ୍ୟା। ଏହି ମହାବାତ୍ୟାରେ ସମସ୍ତ ଛେଳି, ମେଣ୍ଢା, କୁକୁଡ଼ା ଓ ମାଛମାନଙ୍କୁ ଘରୁ ନ ବାହାରିବା ପାଇଁ ପାଣିପାଗ କାର୍ଯ୍ୟାଳୟ ତରଫରୁ ସତର୍କ ସୂଚନା ଦିଆଯାଇଛି। ତେଣୁ ଏହି ମହାବାତ୍ୟାରେ ଶନିବାର ଏବଂ ରବିବାର 2 ଦିନ ଧରି ଭୟଙ୍କର ରୂପେ ତାଣ୍ଡବ ରଚିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିଜ ନିଜ ସୁରକ୍ଷାରେ ନିଜେ ନିଜେ ଲୁଚି ଯିବା ପାଇଁ ଅନୁରୋଧ କରାଯାଉଛି। ଆଜ୍ଞା ନମସ୍କାର, ମୋ ନାଁ ଆଜ୍ଞା ଗୋବରା। ମୋ ଗୋଟେ କୁକୁଡ଼ା ଦୋକାନ ଅଛି ଆଜ୍ଞା। କୁକୁଡ଼ା ଦୋକାନ ବିଶ୍ୱାସ କରିବେନି, ବୁଝିଲେ କି ଆଜ୍ଞା। ମୁଁ ଏବେ ବର୍ତ୍ତମାନ ଯେଉଁ ଚାଲିଛି ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, ମୁଁ କୁକୁଡ଼ା କତିକି ଗଲା, କୁକୁଡ଼ା ମୋ କଥା ଶୁଣା ଦାନା ନେଇକି ଗଲା, କୁକୁଡ଼ା ମାନେ କାଲି ମୋ ଉପରେ ଚଢ଼ିଗଲେ ଆଜ୍ଞା। କାଲି ମାଛ ପୋଖରୀ ଆଜ୍ଞା, ମାଛ ପୋଖରୀ ଆଜ୍ଞା ଦାନା ପକାଇବା ପାଇଁ ଗଲେ, ସେ ଖାଲି ମୋତେ ଠାଇ ଠୋଇ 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 ଆସି ସିଏ ଆଜ୍ଞା ଉପରେ ଡେଉଁଛନ୍ତି। କ'ଣ କରିବି ଆଜ୍ଞା, କିଛି ଓର ମୁଁ ପାଉନି ଆଜ୍ଞା। ଆଜ୍ଞା ଛେଳି ଫାର୍ମ ଭିତରୁ ଗଲା ବେଳକୁ, ଛେଳି ଫାର୍ମ ଭିତରକୁ ଆଜ୍ଞା, ଛେଳି ଫାର୍ମ ଭିତରୁ ଖାଲି ଦାନା ଦେବା ପାଇଁ ଗଲା, ଛେଳି ଖାଦ୍ୟ କହୁଛି, ସେ ଛେଳିମାନେ ଆସି ମୋତେ ଖାଲି ନାଚ ମାରିଲେ। କ'ଣ କରିବି କିଛି ଆଜ୍ଞା ମୋ ମୁଣ୍ଡରେ ପଶୁନି। ଏ ଯେଉଁ କାର୍ତ୍ତିକ ମାସ, କି କାର୍ତ୍ତିକ ମାସ ଚାଲିଛି, କ'ଣ କରିବୁ ଭାଇ, ଆମେ ବେପାରୀମାନେ ମରିଗଲୁ ଆଜ୍ଞା। ସେ ଭାଇ ଆଗରୁ ମୁଁ ଯେତେବେଳେ କୁକୁଡ଼ା ଫାର୍ମ ଭିତରେ ପଶିଯାଇ, କୁକୁଡ଼ା ମାନେ ଖାଲି ଛିନ୍ ଖାଲି ବାଜନ୍ତି। ଏବେ କ'ଣ କରିବି, ଏବେ ବର୍ତ୍ତମାନ ଦେଖିଲା ବେଳକୁ କୁକୁଡ଼ା ପାଖକୁ ଗଲେ କୁକୁଡ଼ା ମୋ କଥା ଶୁଣୁନାହାନ୍ତି। ଛେଳି ଫାର୍ମ ଭିତରେ ଛେଳି ପାଇଁ ଯେତେ ଯାଇ, ଛେଳିମାନେ ଖାଲି ଏକ ନା ହୁଅନ୍ତି ଆଜ୍ଞା। ଏବେ ଆଜ୍ଞା ଛେଳି ଫାର୍ମ ଭିତରେ ପଶିଗଲା ବେଳକୁ ଛେଳିମାନେ ଆରାମସେ ଶୋଉଛନ୍ତି ଆଜ୍ଞା। କେହି କାର୍ତ୍ତିକ ମାସ ସକାଶେ କେହି ଆସୁନାହାନ୍ତି, ଖାଦ୍ୟ ଖାଇବାକୁ ଆସୁନାହାନ୍ତି। ମାଛ ପୋଖରୀ କତି ଗଲା, ମାଛକୁ ବାଡ଼େଇ ଆସିଲେ ମଧ୍ୟ କେହି ଆଜ୍ଞା ଶୁଣୁନାହାନ୍ତି। ଆମେ ମରିଗଲୁ ଆଜ୍ଞା, କ'ଣ କରିବୁ। ଆମେ ଚିନ୍ତା କରୁଛୁ ଯେଉଁ କାର୍ତ୍ତିକ ମାସଟା ଆଉ ଯେଉଁ ଆମର ବୋଲବମ ମାସଟା, ଏ ଦୁଇଟା କାଟିଦେଲେ, ଟିକେ କ୍ୟାଲେଣ୍ଡରରୁ କାଟିଦେଲେ ପାନେ ସବୁ ପାଆନ୍ତେ। ଏ କାଲି ସକାଳୁ ଆଜି ଗୋଟେ ନ୍ୟୁଜ୍ ବାଜିଲା, ମହାବାତ୍ୟା ଆସୁଛି, କ'ଣ ଛାଡ଼ ଖାଇ ମହାବାତ୍ୟା। ଆଜ୍ଞା ମୁଁ ଗୋଟେ ଟିଭିଟେ ନେଇକିରି କୁକୁଡ଼ା ତା ଭିତରେ ଥୋଇ ଦେଇଛି, ଆଉ ଗୋଟେ ଟିଭି ନେଇକିରି ମାଛ ପୋଖରୀ ଥୋଇ ଦେଇଛି, ଆଉ ଗୋଟେ ଟିଭି ନେଇକିରି ଛେଳି ଫାର୍ମ ଥୋଇ ଦେଇଛି। ସକାଳୁ ନ୍ୟୁଜ୍ ଆସିଲା ମହାବାତ୍ୟା ଆସୁଛି, କ'ଣ ନା ଛାଡ଼ ଖାଇ ମହାବାତ୍ୟା। କୁକୁଡ଼ା ମାଛ ସମସ୍ତେ ସତର୍କ ହେଇଯାଅ। ଇଏ ଆଉ ଟୋଟାଲ କେହି ଶୋଇନାହାନ୍ତି ଆଜ୍ଞା, ଟୋଟାଲ ଶୋଉନାହାନ୍ତି, ଖାଲି ଛିନ୍ ଅଛନ୍ତି। ମୁଁ ଆର ବର୍ଷରେ ଗୋଟେ ଚିନ୍ତା କରିଛି, କ୍ୟାଲେଣ୍ଡର ଗୋଟେ କିଣିକିରି, ବୁଝିଲେ କି, କ୍ୟାଲେଣ୍ଡରରୁ ମୁଁ କ'ଣ କରିବି, ଇଏ ମାସଟା କାର୍ତ୍ତିକ ମାସ କାଟିଦେବି, ଆଉ ସେ ଯେଉଁ ବୋଲବମ ମାସ କାଟିଦେବି। ବେପାର କାଚିଦେବୁ ଆଜ୍ଞା। ହଁ ମୁଁ ଗୋଟେ ଛେଳି ଫାର୍ମ ଭିତରେ ଗଲା, ଛେଳି ଆରାମସେ ଶୋଇଛି, ଟୋଟାଲ ଶୁଣୁନି। ସେ ମୋତେ ପଚାରୁଛି, କହୁଛି ବର୍ତ୍ତମାନ କାର୍ତ୍ତିକ ମାସ କାହିଁ ଚାଲି ଯାଇଛୁ ଏଠି ମୋ ପାଖକୁ। ଏ କୁକୁଡ଼ା ଫାର୍ମ କତି ଗଲାକୁ କୁକୁଡ଼ାମାନେ ଆରାମସେ ଶୋଇଛନ୍ତି, ସେ ଟୋଟାଲ ଶୁଣୁନାହାନ୍ତି। ମୋତେ କହୁଛନ୍ତି କୁଆଡ଼େ ଆଇଛ ଆଜ୍ଞା, ଏଇଟା କାର୍ତ୍ତିକ ମାସ ଚାଲିଛି, ତେଣୁ ଯାଅ ଆମ ଖାତିର ବି କରୁନାହିଁ। ମାଛ ତ ଡେଉଁଛନ୍ତି ଡାଇରେକ୍ଟ ମୋ ମୁହଁ ଉପରକୁ। କି ବେଜିତି ଆଜ୍ଞା, ବିଶ୍ୱାସ କରିବେନି, କି କଷ୍ଟ। ମୋ ମନ ଭାରି ଦୁଃଖ ହେଉଛି। ହଉ ଆମେ ବର୍ତ୍ତମାନ କହୁଛୁ, ମୁଁ ଆସନ୍ତା ବର୍ଷକୁ ଏ ମାଛଟା ଟୋଟାଲ କାଟିଦେବି ଆଜ୍ଞା। ରହୁଛି ଆଜ୍ଞା, ପରବର୍ତ୍ତୀ ମୁହୂର୍ତ୍ତରେ ଦେଖା ହେବ। ଆଜ୍ଞା।